ଖତମ ହବ ପରଦିନ ଭୋଜି ଖାଇ ପଳେଇ ଆସିଲୁ। ଚନ୍ଦନ ସେଇଟା ଆଣି ଚନ୍ଦନ କିଛି ଜଳିଆ ତମ ପଟା ଆସିବ କି ଆମର ଏବେ ଡିପାର୍ଟମେଣ୍ଟର ଚାଲିଛି ଗୋଟେ ମାନେ ପରିବେଶ ସଫେଇ କାର୍ଯ୍ୟ ସେ ଆମର ଗୋଟେ ବାଇ ବାଇ ପଛାଡ଼େ ଅଲଗା ହେଉଛି ଆଇ ଲାଇକ୍ ଦିସ୍ ଭେରି ଗୁଡ୍। ଆରେ ଏଇ ତିରୁପତିକର ଭିତରେ ଦୁଇଟାର ଅର୍ଡ଼ର୍ରେ ଧରିକି ଆସ ଶୁଭଜିତ ବାବୁ ଏବେ ହାଲିଆ ହେଇଗଲେ ନାଇଁ ହାଲିଆ ହେଇନାହାନ୍ତି ସେ ଏବେ ବାଲିଗୁଡ଼ି ସିମେଣ୍ଟରେ ପୁରା ସ୍ପଟ ସେ ଗୋଡ଼ ଦେଇକି କରୁଛନ୍ତି ଦେଖନ୍ତୁ ଭାଇ ଆ ଟିକେ ପଛକୁ ଟିକେ ଦେଖନ୍ତୁ ମୋର ଆପଣ ଭାଇ ସାନ ଭାଇ ସାନ ଭାଇ ଇଆଡ଼େ ସାନ ଭାଇ ବଡ଼ ଭାଇ ଆରେ ଏଇଟା ପାଖକୁ ଆଣେ ଏତେ ଆଡ଼େ ଟିକି ଟିକି ନେବୁ ନା କି ବାହାରେ ପାଖକୁ ଆଣେ ଏଇଟାକୁ ପାଖକୁ ଆଣେ ପାଖକୁ ଆଣେ ଭାଇ କାମ ହଉଛି କାହିଁ ଏରା ଏଇଠି କାହିଁ ଲାଗୁଛି କିରେ ଏରା ଆମ କଲେଜ କାମରେ ଆଉ ଲେବର ଦରକାର ନାହିଁ ଆମେ ଲାଗିଯାଇଛୁ। ଇଏ ହେଉଛନ୍ତି ଆମ ବିଶ୍ୱଜିତ ଭାଇ ଯେ ସିମେଣ୍ଟ ମସଲା ବୋହିବାରେ ବ୍ୟସ୍ତ ଆଉ ଇଏ ଆମର ଝାଡ଼ୁ ମାରିବାରେ ବ୍ୟସ୍ତ ଆଉ ଇଏ ଆମର ବେଲଚା ମାରୁଛନ୍ତି ମସଲା ଲୋଡ଼ କରୁଛନ୍ତି ଆଉ ମିସ୍ତ୍ରୀ ଭାଇ ପଛରେ ଠିଆ ହେଇଛନ୍ତି ଆଉ ତୁ କାହିଁ ଠିଆ ହେଇଛୁ କି ଆମର ମିସ୍ତ୍ରୀ ଝାଟ ଭାଇ ଟିକେ କୋଡ଼ି ଦେଲେ ଏ ସାପ ଏରେ ପକାବ ଚପା ରାଗ ଆଉ ପକେଇ ଦେଉଛନ୍ତି କିଛି କାମ ହଉନି କାମ ହଉନି ବନ୍ଦ ହେଇଯାଇଛି ବା ଶୁଭଜିତ ଭାଇ ଆମର ବେଶୀ କାମ କରୁଛନ୍ତି ତାକୁ ଟିକେ ମୁଁ କହୁଛି କଲେଜ ତରଫରୁ କିଛି ସୁବିଧା ମିଳିଲେ କିଛି ସୁବିଧା ମିଳିବା ଦରକାର ଶୁଭଜିତ ଭାଇ ସେ ଭାଇଙ୍କୁ ଜୟ କଳା ଏ ଯୋଉ କହୁନାହାନ୍ତି କିରେ ଓ ହଁ ଏବେ ହଁ ରେଡ଼ି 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 ନାଇଁ ନାଇଁ ପଜ୍ କରୁନି ଛାଡ଼ ଫଟୋ ପାଇନ ଉଠି
अबे गाड़ी रे लागला नि लोग हार्ड कोन कि पागल रे हार्ड कोन हो जे वीडियो को थोड़ी हो रे आ कोड बड़ा हो ये तो बड़ा एहे वीडियोटा हाथ रे एक्शन सो गाइस काम हमर सरला एबे हम गाड़ी फाड़ी जो उठान थिले इलीगल खुदा है कि तो बिफोर आने आफ्टर रोड दृश्य देखे दिए हेटी मु कहि कैमरा मान को भी देखे देबे साइड के दिए तो देखे दियो गाड़ी टिके हम तो गाइस एडी केते ओले है कि थिला आगुरु तो एबे हम पूरा सफा कर देलु तो लाइक शेयर एंड सब्सक्राइब ये हमर रॉकी भाई सो गाइज एतिक आम फाइनाली क्लीन कर देलु तो क्लीन कर सारिकी एबे टाइम अछि घर को जा फाइनाली हमरो वेलकम भाई टिके धीरे धीरे करि आम प्रोसेस चले छु तो से दिन चलाबे घर को जा साइकिल लेकी साइकिल धरि न जाइथिल मु कडे जाइथिल कोठी तो हम डिपार्टमेंट को चाबी दे सारिकी आसली तो अबे चलो लेट्स गो पळया चलो